ସାର୍ ନମସ୍କାର। ସମ୍ବିତ ସାର୍ ଗୁଡ୍ ମର୍ଣ୍ଣିଂ। କ'ଣ ଚାଲିଛି କାର୍ଯ୍ୟକ୍ରମ ଆଜି? ଆଜି ଗୋଟେ ଆମର କଟକ ମିଲେନିୟମର ସଫେଇ କାର୍ଯ୍ୟକ୍ରମ ନେଇଛୁ। ଗୋଟେ ଦୀପକ ଭାଇଙ୍କ ଗଣେଶ ଭାଇଙ୍କର ଗୋଟେ ନେତୃତ୍ୱରେ। ଏଇଟା କେଉଁ ଜାଗା? ଏଇଟା ଆମର ଗଡ଼ଗଡ଼ିଆ ଘାଟ। ଆଉ କ'ଣ କେମିତି ଆପଣଙ୍କର ଅନୁଭବ କ'ଣ କୁହନ୍ତୁ? ଅନୁଭୂତି ବିଷୟ ଗୋଟେ ଭଲ ପଦକ୍ଷେପ ଏବଂ ସମାଜକୁ ଗୋଟେ ଗୁଡ୍ ମେସେଜ। ଆଉ ଲୋକମାନେ ସ୍ୱଚ୍ଛତା ରଖନ୍ତୁ, ଏଇ ଆଳିଆ ଆବର୍ଜନା କରନ୍ତୁନି। ବର୍ତ୍ତମାନ ଆମେ ଅଛୁ ରୋଟାରୀ କ୍ଲବ କଟକ ମିଲେନିୟମର ସେକ୍ରେଟାରୀ ସମ୍ପାଦକ ଭାଇବ୍ରାଣ୍ଟ ସମ୍ପାଦକ ଶ୍ରୀ ଗଣେଶ ସାର୍ଙ୍କ ପାଖରେ। ସାର୍ କ'ଣ କହିବେ, କି କାର୍ଯ୍ୟକ୍ରମ ଚାଲିଛି ଆପଣଙ୍କର ଏଠି? ଆଜି ରୋଟାରୀ କ୍ଲବ କଟକ ମିଲେନିୟମ ତରଫରୁ ମହାନଦୀ କୂଳରେ ଗଡ଼ଗଡ଼ିଆ ଘାଟରେ ଏକ ସ୍ୱଚ୍ଛତା କାର୍ଯ୍ୟକ୍ରମ ଚାଲିଛି। ଆଜ୍ଞା। ନଦୀ କୂଳଟି ପ୍ରାୟ ବହୁତ ଅପରିଷ୍କାର ହେଇଛି, ତେଣୁ ଆମର ଚେଷ୍ଟା ଏକୁ କିଛି ସଫା କରିବା। କାରଣ ଏକ ପବିତ୍ର ସ୍ଥାନ, ଏଠି ତିଳତର୍ପଣର ସ୍ଥାନ। ଆଚ୍ଛା। ଏଠି ବାଲିଯାତ୍ରାରେ ସାଧବ ପୁଅମାନେ କାଳେ ଯାତ୍ରା ବଣିଜ ଆରମ୍ଭ କରିଥାନ୍ତି। ଆଜ୍ଞା। ତେଣୁ ଏକ ପବିତ୍ର ଭୂମି, ପବିତ୍ର ସ୍ଥାନ ଏ ନଦୀ ଉପତ୍ୟକା। ଏ ଜାଗା ପୁରା ଅପରିଷ୍କାର ହେଇକି ରହିଛି। ତେଣୁ ରୋଟାରୀ କ୍ଲବ କଟକ ମିଲେନିୟମ ଚେଷ୍ଟା କରୁଛି ଏହି ନଦୀ କୂଳକୁ ସଫା କରିବା ପାଇଁ, ଯେଉଁଟାକି ଲୋକମାନଙ୍କ ବ୍ୟବହାରରେ ଆସିପାରିବ। ଆଚ୍ଛା। କେତେ ଜଣ ସଭ୍ୟ ଆପଣଙ୍କର ଉପସ୍ଥିତ ଅଛନ୍ତି ଆଜି ଏଠି? ପ୍ରାୟ 10-15 ଜଣ ଖଣ୍ଡେ ସଭ୍ୟ ଆସିଛନ୍ତି। ଆଉ ସମସ୍ତଙ୍କର କୋଅପରେସନ୍ ଅଛି। ରୋଟାରୀ ଉପରେ କିଛି ଦର୍ଶକମାନଙ୍କୁ କୁହନ୍ତୁ। ରୋଟାରୀ ତାର ଗୋଟେ ଆଗକୁ ଦେଖୁଛି ଯେ କେମିତି କ'ଣ ପରିବର୍ତ୍ତନ ସାମାଜିକ ସ୍ତରରେ କରିପାରିବ। ସ୍ୱଚ୍ଛତା ହେଉ, ସ୍ୱାସ୍ଥ୍ୟ ହେଉ, ଶିକ୍ଷା ହେଉ ଏବଂ କମ୍ୟୁନିଟି ଡେଭଲପମେଣ୍ଟ ହେଉ, ପ୍ରାକୃତିକ ବିପର୍ଯ୍ୟୟ ବା ପ୍ରକୃତି ସେବା କେମିତି ହେଇପାରିବ। ଯେମିତି ଆମେ ବର୍ତ୍ତମାନ ନଦୀ ଜଳକୁ ପରିଷ୍କାର କରିବା, ନଦୀ ଜଳ ପ୍ରତି ଅତ୍ୟାଚାର ହେଉଛି, ବିଭିନ୍ନ ପ୍ରକାର ଅଳିଆ ଆବର୍ଜନା ପକାଇ ନଦୀକି ଅପରିଷ୍କାର କରିଦେଉଛନ୍ତି ବା ତା ପ୍ରତି ଅତ୍ୟାଚାର ହେଉଛି। ତେଣୁ ଏକୁ କେମିତି ରକ୍ଷା କରିପାରିବା, ଇଏ ହେଉଛି ରୋଟାରୀ ଭାବୁଛି ଏଇସବୁ କାମ କଲେ ହେବ। ଏବଂ ତା'ର ଏ ବର୍ଷକୁ ସେ ମ୍ୟାଜିକ୍ ଅଫ୍ ରୋଟାରୀ କନଭର୍ଟ କରିବାକୁ ଚାହୁଁଛି, ଯେ କେମିତି ଏସବୁ କାମ ମାଧ୍ୟମରେ ଗୋଟେ ରୋଟାରୀ ମ୍ୟାଜିକ୍ କେମିତି ସେ ହେଇପାରିବ। ଧନ୍ୟବାଦ। ବର୍ତ୍ତମାନ ଆମେ ପହଞ୍ଚିଗଲୁ ଆମର ରୋଟାରୀ କ୍ଲବ କଟକ ମିଲେନିୟମର ସଭାପତି ଶ୍ରୀ ଦୀପକ ସାର୍ଙ୍କ ପାଖରେ। ସାର୍ ଗୁଡ୍ ମର୍ଣ୍ଣିଂ। ନମସ୍କାର। କ'ଣ କାର୍ଯ୍ୟକ୍ରମ ଚାଲିଛି ଆଜି, ସେ ଉପରେ ଟିକେ ଦର୍ଶକମାନଙ୍କୁ କୁହନ୍ତୁ। ଆମ କଟକ ମିଲେନିୟମ ରୋଟାରୀ କଟକ ମିଲେନିୟମ ତରଫରୁ ସ୍ୱଚ୍ଛ ଭାରତ ପ୍ରୋଗ୍ରାମ ଆମେ ଏଇ ଗଡ଼ଗଡ଼ିଆ ଘାଟ କଟକ ମହାନଦୀ କୂଳରେ କରୁଛୁ। ଆଜ୍ଞା। ଏଇଟା ଅତ୍ୟନ୍ତ ପବିତ୍ର ଘାଟ ବୋଲି ଆମର ଧାର୍ମିକ ବିଶ୍ୱାସ ଅନୁଯାୟୀ ଲୋକମାନେ ଆସ୍ଥା ପ୍ରକଟ କରୁଛନ୍ତି। ହଜାର ହଜାର ବର୍ଷ ଧରିକି ଏଇଟା ହେଉଛି ଗଡ଼ଗଡ଼ିଆ ଘାଟ। ଶ୍ରୀ ଚୈତନ୍ୟ ଆସିକି ଏଇଠି ଲାଗିଥିଲେ, ଯେତେବେଳେ ନଦିଆ ନବଦ୍ୱୀପରୁ ଆସିକି ପହଞ୍ଚିଥିଲେ, ଭକ୍ତିର ଗଦଗଦ ହେଇକି ଏଇ ନଈ ବାଲିରେ ଗଡ଼ି ଯାଇଥିଲେ ବୋଲି ଏ ଘାଟର ନାଁ ହେଉଛି ଗଡ଼ଗଡ଼ିଆ ଘାଟ। ବୋଲବମ୍ ସମୟରେ ଲକ୍ଷ ଲକ୍ଷ ଲୋକ ଏହି ସ୍ଥାନରୁ ପାଣି ନେଇକି ଆମର ପ୍ରସିଦ୍ଧ ଶୈବପୀଠ ମାନଙ୍କରେ ଜଳାଭିଷେକ କରିଥାନ୍ତି ଭଗବାନ ଶିବଙ୍କ ପାଖରେ। କାର୍ତ୍ତିକ ପୂର୍ଣ୍ଣିମା ଦିନ ଲକ୍ଷ ଲକ୍ଷ ଲୋକ ଏଠାରେ ବୁଡ଼ ପକାଇଥାନ୍ତି। ଇଏ ହେଉଛି ବାଲିଯାତ୍ରା ପଡ଼ିଆ, କିନ୍ତୁ ଆପଣମାନେ ଦେଖିପାରୁଥିବେ ତା'ର ଯେଉଁ ରୂପ, ଯଦି ଆମେ ପୁରା ଅପରିଷ୍କାର ଅଛି କିଭଳିଆ ଭାବରେ ଅଛି। ମହାନଦୀ ହେଉଛି ଆମେ ଓଡ଼ିଶାର ଜୀବନ ରେଖା, ଓଡ଼ିଶାର ସଭ୍ୟତା ଏବଂ ସଂସ୍କୃତିର ଗତି ସହିତ ମହାନଦୀର ଗତି ସହିତ ସମ୍ମିଳିତ। କିନ୍ତୁ ଏ ମହାନଦୀ ଯଦି ଏଇଭଳିଆ ଦୂଷିତ ହେବ, ପ୍ରଦୂଷିତ ହେବ, ଆଗାମୀ ସମୟରେ ମହାନଦୀ କେମିତି ଜୀବିତ ରହିବ, ଏହା ସମସ୍ତଙ୍କ ପାଇଁ। ତେଣୁ ଆମର ଏକ ଛୋଟ ପ୍ରୟାସ ଯେ ମହାନଦୀ କୂଳକୁ ଏଇ ଗଡ଼ଗଡ଼ିଆ ପବିତ୍ର ଘାଟକୁ ଆମେ ଟିକେ ନିଜର ସ୍ୱଳ୍ପ ସମୟ ଦେଇକି କେମିତି ସଫାସୁତୁରା ରଖିପାରିବା, ଏ ସଚେତନତା ବାର୍ତ୍ତା ଏବଂ କ୍ଷୁଦ୍ର ପ୍ରୟାସ। ସେ ଯୁଦ୍ଧ ଦୀପକ ସାର୍ ଗୋଟେ ପ୍ରଶ୍ନ ପଚାରିବି। କଟକ ମିଲେନିୟମ ରୋଟାରୀ କ୍ଲବ କଟକ ମିଲେନିୟମର ଏ ପ୍ରୟାସ ନିଶ୍ଚିତ ଭାବରେ ପ୍ରଶଂସାର ପାତ୍ର। ଖାଲି ସଫା କଲେ ହେବ ନା ଟିକେ ଆୱାରନେସ୍ ବି କରିବା, ଲୋକମାନଙ୍କୁ ସଚେତନ ବି କରାଇବା କେମିତି ସ୍ୱଚ୍ଛ ରହିବ, ସେ ଉପରେ ଆପଣଙ୍କର? ନିଶ୍ଚିତ ଭାବରେ ଆୱାରନେସ୍ ଆବଶ୍ୟକତା ଅଛି। ଆମେ କ୍ଲବ ଗୋଟେ କେତେ କାର୍ଯ୍ୟକ୍ରମ କରିପାରିବ, ତେଣୁ ସବୁ ଲୋକ ଯଦି ସଚେତନ ହେବେ, କଟକବାସୀ ସଚେତନତା ହେବେ, ନଦୀରେ ଆମେ ପଲିଥିନ୍ ପକାଇବା ନାହିଁ, ବର୍ଜ୍ୟବସ୍ତୁକୁ ପକାଇବା ନାହିଁ, ନଦୀ କୂଳରେ କେଉଁ ଜାଗାରେ ଡଷ୍ଟବିନ୍ଟେ ରଖିକି ଆମେ ମ୍ୟୁନିସିପାଲିଟି ସହିତ ମଧ୍ୟ କଥାବାର୍ତ୍ତା କରିବୁ, ଏ ଜାଗାରେ ଗୋଟେ ବଡ଼ ମ୍ୟୁନିସିପାଲିଟି ରଖାଯାଉ ଏବଂ ସଚେତନତା ବାର୍ତ୍ତା ରଖାଯାଉ। ନଦୀ ହେଉଛି ଆମର ମା', ଇଏ ହେଉଛି ଆମର ସଭ୍ୟତାର ସଂସ୍କୃତିର ଜନନୀ। ତେଣୁ ନଦୀକୁ ଆମେ ବଞ୍ଚାଇବା, ଏ ବାର୍ତ୍ତା ଦେବା ଏବଂ ଆଗାମୀ ସମୟରେ ଆମେ କିଛି ସେମିନାର ଏବଂ ୱାର୍କସପ୍ ସମ୍ପର୍କରେ କରିବା ପାଇଁ ଯାଉଛୁ। ନଦୀ ସମ୍ବାଦ ନାଁରେ ସେ ହେବ। ନଦୀର କେମିତି ଭାରତୀୟ ଜୀବନ ସହିତ, ଭାରତୀୟ ହିନ୍ଦୁ ଧର୍ମ ସଂସ୍କୃତି, ଭାରତୀୟ ପରମ୍ପରା ସହିତ ଜଡ଼ିତ, ସେ ବିଷୟରେ ଲୋକମାନଙ୍କୁ ଜଣାଇବା ପାଇଁ। ଧନ୍ୟବାଦ।
जय जगन्नाथ आम सहित अच्छा आमर रोटरी क्लब कटक मिलेनियम प्रोजेक्ट डायरेक्टर सार विजय आचार्य सार आपन को स्वागत आम कार्यक्रम को कौन कहे आज जो कार्यक्रम चलती दुई धाड़ी आम दर्शक मान कहतु ये भारत सारा स्वच्छ भारत कार्यक्रम आरंभ करा किंतु ता सत्वे लोक मैंने सचेतन होना तेणु आम यहाँ करी लोक किसी सचेतन करने चेष्टा करिया भी सफा करूँ लोक मैंने बेसी आतजात कर जगार निहाती स्वच्छ रहा दरकार ना विभिन्न प्रकार रोग व्यापार संभावना अच्छी तेणु आम से स्वच्छ भारत कार्यक्रम विशेषकर आग को वर्षा दिन आसूची यही सब जो मैला गुड़ाक ऊपर पड़ी ये सब पुणी नई मिसिव पानी को दूषित कर भी केते नई पड़ी सेगुड़ा भी डंगार जाकि उठा पड़ो सेटा से पछर कार्यक्रम करागले भल हम किंतु बर्तमान आम जो कूल पाखु जो अलिया पड़ी आम उठे गोटे जगह निआ लगेदेबू जोटा कि सेटा स्वच्छ भारत कार्यक्रम प्रथम कार्यक्रम तापर आम द्वितीय कार्यक्रम आपरे फेज बाय फेज सफा करिवो जा करा जिवो बोली आमे प्रेसिडेंट सर कहउतले सेटा भी आमे स्थिर करछि सेटा गोटे भल पदक्षेप हबो आउ लोक माने भी देखिबे जे हां सफा करछन्ती आसिकी माने आमे असना करबानी से माने देखुछन्ती उपस्थित अछन जो माने आउ सेही कार्यक्रमटा आमे हाथु नेइछु रोटरी क्लब कटक मिलेनियम तरफ। धन्यवाद सर धन्यवाद। नमस्कार दर्शक बंधु आम बर्तमान पहुँचीचु आम रोटरी क्लब कटक मिलेनियम पूर्वतन सभापति श्रीजुक्त नारायण सार पाखे सार बुझा सार आपन को स्वागत आज ये कार्यक्रम उपर आप दुई धाड़ी दर्शक मान कहतु देखु कटक सहर एक प्रमुख स्थान गड़गड़िया घाट देखला बेलू बहुत दुख लगुच जो परिस्थिति अच्छी देखला दुख लगुच भाषा वर्णना करी हम ना कटक म्युनिसिपालिटी एसबू विषय पर दृष्टि दौनी केवल गोटे काम गछ काटबार आमर सीएमसी कर्तृपक्ष व्यस्त अच्छा महानदी कूलू तो जहाँ गछ काटिले सुभाष सेतु पाखर खाननगर पाखर काठजोड़ी कूलू एबे खाली सीडीए इत्यादि भितर जिते गछ अच्छे सब गछ को काटिदेवे गछ काटिदेले ओडिशाटा गोटे मरुभूमि हो मरुभूमि हो गले आउ लोक कहीं रही से कार्यकलाप को समीक्षा करने कहीं नथिबे एइथिपई से माने गछ कटारे मातिचंती एसबू अवस्था देखी आम मन में बहुत दुख क्षोभ आसूची आम आज जेते पारिबू गड़गड़िया घाट को जेते पारिबू सेते सफा कर जीवाको संकल्प नहीं आसू एतिक मोर कहया। धन्यवाद सर। आम सहित बर्तमान अच्छा रोटरी क्लब कटक मिलेनियम भाइस प्रेसिडेंट उपसभापति श्रीजुक्त ज्ञानेन्द्र विश्वाल सार वृत्ति रे अध्यापक किंतु निशारे सी होउचंती जने समाजसेवी आभली समाजसेवी को पाई आम आज आम धन्य मन करूँ निजक सार कौन कहे आज जो कार्यक्रम आज स्वच्छ ओडिशा स्वच्छ गड़गड़िया घाट आज्ञा स्वच्छ भारत बदल स्वच्छ गड़गड़िया घाट रे आम कटक रोटरी क्लब ऑफ कटक मिलेनियम सहयोग जिते संभव यथा संभव चेष्टा करूँ आगे सफा करने कि ये जो सफा जदि मानसिक स्तर सफा न हो ये फिजिकाली सफार किसी मूल्य भी ना। धन्यवाद। हाँ तेणु ये फिजिकाली सफाई आम निमित्त प्रयास करूँ आईटा उदाहरण हो जमी अन्य माने कि अन्य संस्था मानकर लोक सहयोग पूरा सफा हो एक कथाटा ओडिशा सरकार पाखे पहुँचू तापर हाथ बढ़े प्रशासन को कौन कहे जो सफासफी उपर प्रशासन कौन भूमिका प्रशासन ये जिते जो आमर कौन गड़ आमर जो शिव पूजा होता कौन था ना बोलबम पर एटा को पूरा सफा करने दायित्व था बालीयात्रा भी संपूर्ण सफा पड़िया ठारू पानी आधा किलोमीटर जाए एटा पानी भितर पशिकी मॉडर्न टेक्निक रे सफा करने था से कथा करना आम देखा ये भिडियोटा पाखे पहुँचा दरकार। धन्यवाद धन्यवाद।